କଥା କହିବ ନା ତମ ଗୋଟେ? ହଁ ତମର ପଚାର। ଯେ ବାହାଘର ହେଲା, ହୁଁ। ଧର ହଉଛି ତୁମେ ତ ମତେ ଚିହ୍ନିନ ଆଉ ମୁଁ ବି ତୁମକୁ ଚିହ୍ନି ନାହିଁ, ହେଲା କି? ହୁଁ। ଆଁ ହୁଁ। ଥରେ ଯାଉ ତୁମର ମୋର ବାହାଘର ହେଲା। ହ୍ୟାଲୋ। ହଁ, ଶୁଣୁଛି, କୁହ। ବାହାଘର ହେଇ ସାରିଲା ପରେ ହଉଛୁ ଆମ ଘରକୁ ଆସିଲ। ହୁଁ। ଆମ ଘରକୁ ଆସି ସାରିଲା ପରେ ତ ହୁଁ। ତୁମର ମୋର ତ କଥାବାର୍ତ୍ତା ହବ ଏମିତି ହଉଛି, ତୁମେ ବି ତ ଜାଣିନ ମତେ, ମୁଁ ବି ତ ଜାଣେନି, ତ ଫେର ରାତିର ସୁହାଗ ରାତି କେମିତି ହୁଏ? ସ୍ୱାମୀ ଆରମ୍ଭ କରନ୍ତି। ଆଁ ସ୍ୱାମୀ ମାନେ ଆରମ୍ଭ କରନ୍ତି। ସ୍ୱାମୀ ମାନେ କଣ ଝିଅ ମାନେ ଝିଅ ମାନେ କଣ ଆରମ୍ଭ କରନ୍ତି ଆଗ? ଝିଅମାନେ ବସିଥିବେ, ସ୍ୱାମୀ ମାନେ ଯିବେ, ତାଙ୍କୁ ଗିଫ୍ଟ ଦେବେ। ମାନେ ଆଚ୍ଛା। ତୁମର ଯାହା ପାର। କେତେ ଗିଫ୍ଟ ଦିଅନ୍ତି? ମାନେ ତୁମର ଗହଣା ଗାଣ୍ଠି ହଉ କି ତୁମର ପଇସା ହଉ କି ଯେ କୌଣସି ଗିଫ୍ଟ ହଉ। ଆଚ୍ଛା। ତାପରେ ସ୍ୱାମୀ ସ୍ତ୍ରୀ ତମକୁ ଜୁହାର ହେବେ। ତାପରେ ଆଚ୍ଛା। ତୁମର ଯାହା କରିବା କଥା କରିବ ଆଉ ସେ ଅଛି। ଆଚ୍ଛା, ଆଉ ତ ଝିଅ ହଉଛୁ ମାନେ ଯେ ତା ଦେହକୁ ଛୁଇଁଲେ ସେ କିଛି ରିଆକ୍ଟ ଏକା କରିବନି ତ? ନାଜ ମାଡିବନି ନା? ନାଜ ମାଡେ, ନାଜ ମାନେ କିସ କରିବୁ? ଆଚ୍ଛା। ସ୍ଵାମୀର ଅମାନତ ସେଇଟା ହେଇଗଲା ଯେ। ଆଚ୍ଛା, ମତେ କିସ୍ କନେ ଏକା ନାଜ ମାଡିବନି ନା, ନା ନାଜ ମାଡିବ? ନା, ସେମିତି ନାଜ ମାଡେ। ଆଚ୍ଛା। ମାଡିଲେ ବି କିଛି କହିହବନି କି କିଛି କରିହବନି। ଆଚ୍ଛା। ତୁ କହିପାରିବୁ କି ଯେ ମତେ ଛୁଅଁନି, କି ମତେ କିସ୍ କରନି, କି ମତେ ଟଚ୍ କରନି, ସେମିତି କହିହବ କି? ଆଚ୍ଛା। ଯଦି ସେମିତି କହିବୁ, ଯଦି ଭଲ ମଣିଷ ହେଇଥିବ ତ ଭଲ କଥା କହିବ, ଖରାପ ମଣିଷ ହେଇଥିବ ଜବରଦସ୍ତି କରିବ। ଆଚ୍ଛା, ଆଉ ଧର ହଉଛି ତୁମକୁ, ଧର ମାନେ ହୁଁ। ମୁଁ ଧର ହଉଛି ଜବରଦସ୍ତ ତୁମକୁ କନି, ତାହେଲେ ତୁମେ କିଛି କହିଲନି? କିଏ କିଏ ବି ଅଛନ୍ତି କିଛି କହିବେ ନା, କିଏ କୁହନ୍ତି ନା କୁହନ୍ତି? ସେଇଟା ଗୋଟେ ମାନେ ତମ ପ୍ରତି ଘୃଣା ଭାବ ଆସିବ ଝିଅ ମାନଙ୍କର। ଆଚ୍ଛା, ତାହେଲେ ସେଟା କେମିତି ମାନେ ପ୍ୟାର ସେ କରାଯାଏ ନା କିସ କିସ କିଛି ବୁଝିବ? ସେ ବାହା ହେଇସାରିଲା ପରେ ସବୁ ଠିକ ହେଇଯିବ। ଠିକ ହେଇଯିବ ତ? ହୁଁ। ଆଚ୍ଛା, ଆଉ ତ ବରଯାତ୍ରୀ ସିନା ଯାଇଛି, ବାହା ହେଇନି। ଖାଲି ଗୋଟେ ଝିଅକୁ କିସ୍ କରିଥିଲି, ମୋ ଶାଳୀ ହବ, ହେଲା କି? ହୁଁ। ବାସ୍ ଥରେ, ବାସ୍, ଆଉ ନୁହେଁ। ହୁଁ ହୁଁ। ହୁଁ। କିସ ପାଇଁ କିସ୍ କରିଥିଲ, ଭଲ ପାଉଥିଲ ବୋଲି ଭଲ ନା? ପାଉଥିଲି ତାକୁ, ମାନେ ଭଲ ପାଉଥିଲି, ହେଲା କି? ହୁଁ। ସେଦିନ ଅଛି କିସ ଗୋଟେ ମୁଡ ହେଇଗଲା ତାର ଅଛି, ହେଲା କି? ସିଏ ଅବଶ୍ୟ ମୋ ଉପରେ ଗୁଡ ହକା ପକେଇଦେଲା ନା, ଆଉ ହୁଁ। ମୋର ହଉଛି ସେକ୍ସ ସମ୍ଭାଳି ପାରିଲିନି। ସିଏ ବି ମତେ, ସିଏ ମତେ ଉଲଟି କିସ୍ ଦେଇଛି, ହେଲା କି? ମୁଁ ତାକୁ ହୁଁ। ଦେଇନି। ହଁ। ହୁଁ। ଏକଲା ମୁଠକୁ ଧରିକି କାମୁଡି ଦେଇଥିଲା, ହେଲା। ହୁଁ ହୁଁ। ଛିଡେଇ ଦେଇଥିଲା, ହଁ। କିଏ ତାପରେ ମୁଁ ସେ ତାପରେ ଝିଅ ନା ତମେ? ସେ ଝିଅ ଟା ପାଗଲା ଟା। ବାବାରେ। ହଁ। ଝିଅ। ଦେଇକି ଅଛି, ତାପରେ ରାଗ ରଖିଦେଲି ତାକୁ ନକା ଗୁଣ୍ଡର ହଁ। ଲଙ୍କା ଗୁଣ୍ଡ ମିଶିକି ଅଛି ଥଣ୍ଡାରେ ମିଶିକି ଦେଇ ଦେଇଥିନି, ହେଲା। ହୁଁ ହୁଁ। ହଁ। ନକା ଗୁଣ୍ଡ ଏକାଳେ ଲୁଣ ଅଧିକା ପକେଇ ଦେଇକି, ହେଲା, ହୁଁ ନେଇଯାଇଥିଲି ଥଣ୍ଡା, ହେଲା। କହିଲି ହୁଁ ତମ ଲାଗି ସ୍ପେଶାଲ ଖାଦ୍ୟ ଆଣିଛି, ହେଲା, ହୁଁ ଥଣ୍ଡା। ସେ ମାଜା ଖାଇନା ବେଶୀ, ହେଲା କି? ହୁଁ ହୁଁ। ବାସ୍ ବାସ୍, ମାଜାରେ ମିଶିକି ଏକା ଦେଇଦେଇଥିଲି। ଖାଇସାରିଲା ପରେ କିସ କହିଲେ? ଆଜ୍ଞା? ଖାଇସାରିଲା ପରେ କିସ କହିଲେ? କହିବେ କିଛି କିଛି କହିବେନି, ମଜାକ ଚାଲିଥିବ। ହୁଁ ହୁଁ। ହୁଁ। ଆଉ କିଛି କରିନଥିଲେ ଝିଅଟା? ନା, ସେ ରାତି ହଉଛି ମୋ ଭାଉଜ ହଉଛି ସେତିକି ବେଳେ ହଉଛି ନୂଆ ନୂଆ ନା, ହେଲା କି? ହୁଁ ହୁଁ ସେଥିପାଇଁ ଶାଳୀ ସାଙ୍ଗରେ ଟିକେ ଟିକେ ମଜାକ କରୁଥିଲା, ଆଉ କିଛି ହୁଁ ହୁଁ। କଣ ମୁଁ ତାକୁ ଭଲ ଥୋଡି ନା ପାଏ, ଭଲ ପାଏନି ସେମିତି କଣ। ହୁଁ। ହୁଁ। ବନ୍ଧୁଗଣ, ବାହା ହେଇଗଲା ନା? ଏମିତିକା ସେକ୍ସ ରେକର୍ଡ଼ିଂ ଶୁଣିବା ପାଇଁ ଆମ ଘର ଚ୍ୟାନେଲକୁ ବାଲା ଯୋଉଠି ସବସ୍କ୍ରାଇବ୍ ରଖିବେ କରନ୍ତୁ ଆଉ ଦେଖିବା। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।